ହାଇ ଫ୍ରେଣ୍ଡସ୍, ନମସ୍କାର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ସଣ୍ଡେ ଥିଲା। ପ୍ରଥମେ ଉଠିକି ଘର ଟିକେ ଝାଡ଼ୁ କରିଦେଲି। ତାପରେ ବାଥରୁମ୍ ଗଲି। ବାଥରୁମ୍ ଆସିକି ଫ୍ରେଶ୍ ହେଇକି ଟିକେ ସଜ ହେଇଗଲି। ସଜବାଜ ହୋଇସାରିଲା ପରେ ପ୍ରଥମେ ଠାକୁରଙ୍କୁ ପୂଜା କଲି। ପୂଜା କରିସାରିଲା ପରେ ପାଗଟି ଯେହେତୁ ଭଲ ଥିଲା, ପତିଦେବ କହିଲେ, "ଚାଲ, ଆଜି ଆମେ ଟିକେ ମନ୍ଦିର ଯିବା।" ମନ୍ଦିର ଅବଗତେ ପତିଦେବଙ୍କର ମୋର ଟିକେ ବାହାରିଗଲୁ। ବାହାରିବା ସମୟରେ ହଠାତ୍ ନା ପାଗଟା ଭଲ ଥିଲା, ପୁଣି ଟିକେ ଖରା ହେଇପଡ଼ିଲା। ସକାଳୁ ସକାଳ 7 ବାଜିଥିଲା, କିନ୍ତୁ ବହୁତ ଖରା ହେଉଥିଲା। ତାପରେ ମନ୍ଦିର ଯିବା ସମୟରେ ମଉସା ଗୋଟେ ଫୁଲ ବିକୁଥିଲେ। ସେଠି ଫୁଲ କିଛି ଆମେ ନେଲୁ ଠାକୁରଙ୍କ ପାଇଁକି। ବହୁତ ସୁନ୍ଦର ସୁନ୍ଦର ଫୁଲ ଥିଲା। ସବୁ ପ୍ରକାର ଭେରାଇଟିର ଫୁଲ ବିକ୍ରି ହେଉଥିଲା। ମଉସାଙ୍କଠୁ ଗୋଟେ ଫୁଲ କିଣି ସାରିଲା ପରେ, ଯେହେତୁ ମନ୍ଦିରଟି ପାଖ ଥିଲା, ସେ ପାଖରେ ଯାଇକି ଆମେ ମନ୍ଦିରରେ ଫାଇନାଲି ପହଞ୍ଚିଗଲୁ। ଏଇ ମନ୍ଦିରଟି ବହୁତ ପୁରୁଣା ମନ୍ଦିର ଥିଲା, ଯେଉଁଟାକି ରାଜା ମହାରାଜା, ସୁନ୍ଦରଗଡ଼ରେ ଥିବା ରାଜା ମହାରାଜାଙ୍କ ଦ୍ୱାରା ମନ୍ଦିରଟି ନିର୍ମିତ କରାଯାଇଥିଲା। ଓ ସେହି ସମୟରେ ଏଇ ମନ୍ଦିର ଯେହେତୁ ପୁରୁଣାଟି ଅଛି, ସେହି ସମୟ ଯେଉଁ ଟାଇପ୍ର ମନ୍ଦିର ବନାଯାଏ, ସେହିପରିକା ଭାବରେ ବନା ହେଇଥିଲା। ବହୁତ ସୁନ୍ଦର ବି ମନ୍ଦିର ଥିଲା। କିନ୍ତୁ ମନ୍ଦିରରେ ଭିତରକୁ ଫୋନ୍ ଏଲାଉ ନଥିଲା, ଯାହା ମନ୍ଦିର ଚତୁଃପାର୍ଶ୍ୱରେ ମୁଁ ଭିଡ଼ିଓ କରିଛି। ସେଠି ଜଗତନାଥ ଜଗନ୍ନାଥ ଓ ମହାଲକ୍ଷ୍ମୀ ଏବଂ ଗଣେଶ ଠାକୁର, ଏଇ ତିନି ମୂର୍ତ୍ତିଙ୍କର, ତିନି ତିନି ଠାକୁରଙ୍କର ମୂର୍ତ୍ତି ଥିଲା। ତାପରେ ଆମେ ପୂଜାପୂଜି କଲୁ। ପୂଜାପୂଜି କରିସାରିଲା ପରେ ସେଠୁ ବାହାରିଲୁ ଆମର କ୍ୱାର୍ଟରକୁ। କ୍ୱାର୍ଟର ଆସିବା ସମୟରେ ଯେ ସପ୍ତାହ ହାଟ ଥିଲା, ସେଠି ପତିଦେବ କିଛି ଆମର ପରିବା ଆଣିବାର ଥିଲା। ଆମେ ଏଠି ପରିବା କିଣାକିଣି କରି ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲୁ। ପହଞ୍ଚିବା ସମୟରେ ପତିଦେବ ବହୁତ କିଛି ପରିବା ଆଣିଥିଲେ, ଥକି ପଡ଼ିଥିଲେ। ତାପରେ ଆସିକି ବ୍ରେକଫାଷ୍ଟ ଟିକେ କରିଦେଲୁ। ବ୍ରେକଫାଷ୍ଟ କରି ତାପରେ ମାର୍କେଟ ପୁଣି ଗଲୁ ମାଛ ପାଇଁ ଟିକେ। ଯେହେତୁ ସଣ୍ଡେ ଥିଲା, ସଣ୍ଡେ ନହେଲେ ମାଛ ନହେଲେ ଭଲ ଲାଗିବ କି? ସେଥିପାଇଁ ଟିକେ ମାଛ ଆମେ କିଣାକିଣି କରିକି ଆଣିଲୁ। ମାଛ କିଣିକି ଆଣି ସାରିଲା ପରେ ସେଠି ତରକାରୀ ବନେଇଲୁ। ମାଛ ତରକାରୀ ସବୁ ବନେଇଲୁ। ଚିଙ୍ଗୁଡ଼ି ମାଛ ଦହି ଦେଇ କରିଥିଲୁ। ସବୁ ବିଭିନ୍ନ ପ୍ରକାର ମାଛ ତରକାରୀ କରିସାରିଲା ପରେ ତାପରେ ଖାଇଦେଲୁ। ଖାଇକି ଶୋଇପଡ଼ିଲୁ। Bye bye.